ପ୍ରଭୁଙ୍କର ବନକଲା କି ଯେଉଁ ଆପଣଙ୍କୁ କରାଯାଉଛି, ସାରା ବିଶ୍ୱକୁ ଯେଉଁ ଜଗନ୍ନାଥଙ୍କୁ ଦେଖୁଛନ୍ତି ନେତ୍ର, ସେହି ନେତ୍ରକୁ ଆମେ ପ୍ରଭୁ ମହାପ୍ରଭୁ ବନକଲାଇ କରିଥାଉ। ବନକଲାଇ ହେଲା ବନଜାତୀୟ ଜିନିଷ ଲାଗୁଥିବାରୁ ବନକଲାଇ କୁହାଯାଇଥାଏ। ଏହି ବନଜାତୀୟ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁଙ୍କର ମୁଖ ଶୃଙ୍ଗାର କରାଯାଇଥାଏ। ଏହି ରଥଯାତ୍ରାରେ ସାରା ବିଶ୍ୱକୁ ଜଗନ୍ନାଥଙ୍କର ଚକାଚକା ଆଖିକୁ ସବୁ ଭକ୍ତମାନେ ଦେଖିଥାନ୍ତି। ଏହି ଏହି ବେଶକୁ ମୁଖ ଶୃଙ୍ଗାର ବେଶ କୁହାଯାଇଥାଏ। ଦୁଇ ଥର ବନଗଲାଇ କରାଯିବ, କାଲିଠୁ ମହାପ୍ରଭୁଙ୍କର ଆକାର ନିରାକାରରୁ ଆକାର ହେବେ, ତାପରେ ବନଗଲାଇ କରି ଆଉ ଇଏ ଦିନ ନେତ୍ର ଉତ୍ସବ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ କରିବେ। ନେତ୍ର ପ୍ରଭୁଙ୍କର ନେତ୍ର କରାଯାଏ, କଳା ନେତ୍ର ଡୋଳା ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ଯେଉଁ ପାଣିରେ ଗାଧୋଇଥାନ୍ତି ନେତ୍ର ଧୋଇ ହେଇଥାଏ, ତେଣୁ ନେତ୍ର ପୁଣି ଆଉ ଥରେ ଦିଆଯାଏ, ତାକୁ ନେତ୍ର ଉତ୍ସବ କୁହାଯାଏ। ଭକ୍ତ ମହାପ୍ରଭୁ ସର୍ବ ବିଦ୍ୟମାନ ଭକ୍ତମ ପିଙ୍ଗା ରଥଯାତ୍ରା ସାରା ବିଶ୍ୱର ସାରା ବିଶ୍ୱକୁ ଦେଖିବା ପାଇଁ ଯାତ୍ରା କରାଯାଉଛି। ଆଜି ଆଜି ଦଶଜଣ ସେବାୟତ ମହାପ୍ରଭୁଙ୍କର ଗୁପ୍ତ ନୀତି କରିବେ। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।